ମ୍ୟାନ୍କାଇଣ୍ଡ ପୂର୍ବବର୍ଷ ମଧ୍ୟ 2020-21 ମଧ୍ୟ ଯେଉଁ ଭାରତର 5 ଜଣ ରୋଗୀ ବର୍ଷ ଡାକ୍ତରଙ୍କ ମୋତେ ସାମିଲ କରିଥିଲା, ସେଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା ଥିଲା। ଏବଂ ଏ ବର୍ଷ ଅନୁରୂପ ମାନେ ରୋଗୀ ବର୍ଷର 3 ଜଣ ଡାକ୍ତରଙ୍କୁ, ଭାରତର 3 ଜଣ ଡାକ୍ତରଙ୍କ ଭିତରେ ସାମିଲ କରିଥିବାରୁ ଏହା ମୋ ପାଇଁ ଗୋଟେ ଗର୍ବର କଥା। କାରଣ ଅନ୍ୟ ଯେଉଁ 2 ଜଣ ଡାକ୍ତରଙ୍କୁ ସିଲେକ୍ଟ ହୋଇଛି, ସେମାନେ ମଧ୍ୟ ଜାତୀୟ ସ୍ତରରେ ଖ୍ୟାତି ସମ୍ପନ୍ନ ଡାକ୍ତର, ଯେଉଁମାନେ ରୋଗୀମାନଙ୍କ ସ୍ୱାର୍ଥ ପାଇବା କାମ କରିଛନ୍ତି। ତେଣୁ ଏହା ମୋ ପାଇଁ ଗୋଟେ ନିଶ୍ଚୟ ଖୁସିର କଥା। ଆଉ ଡେଫିନେଟଲି ମୁଁ କହିବାକୁ ଚାହିଁବି ଯେ ମାନବ ସେବା ହିଁ ମାଧବ ସେବା। ଏବଂ ଏହି ପୁରସ୍କାର ବା ଏଇଟା ମୋ ପାଇଁ ଗୋଟେ ପୁରସ୍କାର ଭଳିଆ, କିନ୍ତୁ ଏହାର ସବୁ ଶ୍ରେୟ ଯାଉଛି ମୋ ରୋଗୀମାନଙ୍କୁ ଏବଂ ମୋର ମାଆଙ୍କୁ। ପ୍ରଖ୍ୟାତ ହିନ୍ଦୀ ଚଳଚ୍ଚିତ୍ର ଅଭିନେତା ଅମନ ଯାଦବ ବର୍ମା ମୋର ଇଣ୍ଟରଭ୍ୟୁ ନେବେ, ତା ସାଙ୍ଗେ ଅନ୍ୟ 2 ଜଣ ଡାକ୍ତରଙ୍କ ଇଣ୍ଟରଭ୍ୟୁ ନେବେ। ଡେଫିନେଟଲି ଆସନ୍ତା 22 ତାରିଖରେ ଏହା ପ୍ରସାରିତ ହେବ। ଡେଫିନେଟଲି ଏହା ମୋ ପାଇଁ ଗୋଟେ ଖୁସିର କଥା। ଆଉ ତାଙ୍କର ଉଦ୍ଦେଶ୍ୟ ହେଉଛି ମ୍ୟାନ୍କାଇଣ୍ଡର ଯେ ଅନ୍ୟମାନେ କିଭଳି ଉତ୍ସାହିତ ହେବେ ବା ପ୍ରେରିତ ହେବେ, ସେଥିପାଇଁ ତା ଚ୍ୟାନେଲ ମାଧ୍ୟମରେ ସେ ବିଭିନ୍ନ ଡାକ୍ତରମାନଙ୍କ ଯେଉଁ ଫୋରମ୍ ଅଛି ସେଥିରେ ସେ ପ୍ରସ୍ତୁତ କରିବ।